ପୁଣି ଆଜି ଆଉ ଥରେ ହେଲା ବଢି ପରା। ମୁଁ ଫେଣାଏନି, ମମି ଫେଣାଏ, ମୁଁ ଖାଲି ବଢିଟା ପାରେ। ମୁଁ ଆଗରୁ ଭାବୁଥିଲି ଫେଣେଇବା ଭାରି ସହଜ, ଖାଲି ହାତକୁ ହଲେଇବା କଥା, ଆଉ କଣ ଅଛି। ଦିନେ ଫେଣେଇନି, ସଇଲା, 8 ଦିନ ମୋ ହାତ ମୁଁ ଉଠେଇ ପାରିଲିନି। ଏତେ ଜୋର ଦରଜ, ମାନେ କହିପାରିବିନି। ଛାତ ଉପରେ ବଢି ପାରୁଥିବାର ଦେଖି ଦୀପକ ମତେ କଲ୍ କରିକି କହିଲା, "ତୋ ଫ୍ୟାନ ମାନେ ଆସିଛନ୍ତି ତତେ ଦେଖା କରିବା ପାଇଁ, ତୁ ସେଠୁ ଟିକେ ହାତ ହଲେଇ ଦେ।" ଖୁସିରେ ମୁଁ ତ ପୁରା ଗଦଗଦ। ଆଉ ଆଜି ମୁଁ ପୁରା 20 ଟଙ୍କା ରସଗୋଲା ଠାରୁ ଆରମ୍ଭ କରି ଟଙ୍କାକିଆ ରସଗୋଲା ପର୍ଯ୍ୟନ୍ତ ବଢି ପାରିଦେଇଥିଲି। ସମ୍ଭାବନା ଦିନେ ବୁଦ୍ଧି ଦେଇଥିଲେ କି ଅଳତା ପାଣି ଥୋଇଲେ କୁକୁର ଆଉ ଆସିବେନି। ସେ ଦିନେ ଥିଲା ଆମ ଘରେ, କୁକୁର ପଶି ଆଇଲା। ମୁଁ କହିଲି, "କଣ କୁକୁର ଆଇଲା?" କହୁଛି, "କୁକୁର ଅନ୍ଧ।" 4ଟା ବେଳେ ଛାତ ଉପରେ ବସିଥିଲି। ଉପରକୁ ଅନେଇଲା ବେଳକୁ ଆକାଶଟା ଏତେ ସୁନ୍ଦର ଦେଖାଯାଉଛି, ଆଉ ଭିଡିଓ ନ କରିକି ମୁଁ ରହିପାରିଲିନି। ଗାଁର ସବୁ ଲୋକ ଚାଉଳ ନେଇ ସାରିଥିଲେ, କେବଳ ଅଳସୁଆ ଏକମାତ୍ର ମୁଁ, ଆମରି ଖାଲି ଆସିନଥିଲା। ଏଇଟା ଯେତେବେଳେ ହୁଏ, ମତେ ଲାଗେ ଯେମିତି ମୋ ଉପରେ ଗୋଟେ ବଡ ଏକ୍ସପେରିମେଣ୍ଟ ହଉଛି। ଆପଣଙ୍କୁ ସେମିତି ଲାଗେ ନା ମତେ ହିଁ କେବଳ ଲାଗେ? ଯାଇଥିଲି ଚାଉଳ ପାଇଁ, ହେଲେ ସେଠୁ ସିଧା ଡାଇରେକ୍ଟ ବରା ଦୋକାନ। ମୁଁ କଣ କରିବି କହୁନାହାନ୍ତି? ମୁଁ ଖାଦ୍ୟ ପ୍ରତି ବହୁତ ଲୟାଲ। ସେମାନେ ମତେ ଆଉ ମୁଁ ସେମାନଙ୍କୁ, କେହି କାହାକୁ ଛାଡିକି ଆମେ ରହିପାରୁନୁ। Oh my